ସାବଧାନ ହୋଇଯାଆନ୍ତୁ, ଘର ଚାରିପଟେ ଘୁରି ବୁଲୁଛନ୍ତି ଗଣଦୁଷ୍କର୍ମ ଗ୍ୟାଙ୍ଗ। ହଁ ଆଜ୍ଞା, ପୁଣି ଥରେ ରାଉରକେଲାରେ ଛାତି ଥରା ଲଜ୍ଜାଜନକ ଗଣଦୁଷ୍କର୍ମ, ସିଏ ବି ପୁଣି ଫିଲ୍ମ ଷ୍ଟାଇଲରେ। ଯୁବତୀଙ୍କୁ କାମ ବାହାନାରେ ଡାକି ନେଇ ହୋଟେଲରେ 4 ଦିନ ରଖି ଯୁବତୀଙ୍କ ସହ ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ। 4 ଦିନ ଧରି ଏକ ହୋଟେଲରେ ପୀଡ଼ିତାଙ୍କୁ ବନ୍ଦ ରଖି ବାରମ୍ବାର ଦୁଷ୍କର୍ମ କରି ଚାଲିଲେ ଦୁର୍ବୃତ୍ତ। ଘଟଣାଟି ହେଉଛି, ଯୁବତୀ ଜଣକ ମନ୍ଦିରରୁ ଫେରୁଥିବା ବାଟରେ ଦୁର୍ବୃତ୍ତମାନେ ଯୁବତୀଙ୍କୁ କାମକୁ ନେବା ବାହାନାରେ ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ। ଉଠାଇ ନେଲା ପରେ ଯୁବତୀଙ୍କୁ ଏକ ହୋଟେଲରେ ବନ୍ଦ ରଖିଥିଲେ ଏବଂ 4 ଦିନ ଧରି ଯୁବତୀଙ୍କ ସହ ବାରମ୍ବାର ଦୁଷ୍କର୍ମ କରି ଚାଲିଲେ ଦୁର୍ବୃତ୍ତମାନେ। ତେବେ କୌଶଳ କ୍ରମେ ଯୁବତୀ ହୋଟେଲରୁ ଖସି ପଳାଇ ଆସିଥିଲେ ଏବଂ ସିଧା ଥାନାକୁ ଯାଇ ଏ ବିଷୟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ବର୍ତ୍ତମାନ ସ୍ମାର୍ଟ ସିଟି ରାଉରକେଲାରେ ଏହିଭଳି ଲୋମଟାଙ୍କୁରା ଅପରାଧର ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ବଣାଇ ଅନ୍ତର୍ଗତ ଭାଲୁଡୁଙ୍ଗୁରିର ଏତୁଆ ଔରାମ ଏବଂ ଶଙ୍କର କିଷାନ ଦିନ ମଜୁରିଆ ଭାବରେ କାମ କରୁଥିଲେ। ବଣାଇ ଅଞ୍ଚଳରେ କାମ କରୁଥିବା ସମୟରେ ଜଣେ ଯୁବତୀଙ୍କ ସହ ସେମାନଙ୍କର ପରିଚୟ ହୋଇଥିଲା ଏବଂ କିଛି ଦିନ ପରେ ଯୁବତୀଙ୍କ ସହ ସେମାନଙ୍କର ବନ୍ଧୁ ଭାବରେ ଘନିଷ୍ଠତା ସୃଷ୍ଟି ହୋଇଥିଲା। ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ଖବର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।